ପିଲା ମାନେ ଆଜି ଆମେ ସୁନାମେ ଦ୍ୱାରା ତୃତୀୟ ଦୃଶ୍ୟ ଆକୁ କଣ ହେଇଥିଲା ବ୍ରାହ୍ମଣ ବ୍ରାହ୍ମଣୀ ଆଉ ତାଙ୍କର ଗୋଟେ ପୁଅ ତା ନାଁ ହେଲା ସଭା ଦୁର୍ଭିକ୍ଷ ପଡ଼ିଥିଲା ଖାଇବାକୁ ଲୋକମାନେ ପାଉନଥିଲେ ସେଇ ସମୟର ଦୃଶ୍ୟଟା ଏଠାରେ ବର୍ଣ୍ଣନା କରାଯାଇଛି କିପରି ଭାବରେ ଅତିଥିମାନଙ୍କୁ ସେବା କରାଯାଏ ବ୍ରାହ୍ମଣ ବ୍ରାହ୍ମଣୀ ମାନେ ବ୍ରାହ୍ମଣ ବ୍ରାହ୍ମଣୀ ଦୁଇଜଣ ଯାକ ନିଜ ପୁଅର ଜୀବନକୁ ପଛରେ ପକାଇ କିପରି ଭାବରେ ସେ ଅନ୍ୟକୁ ସାହାଯ୍ୟ କରୁଛନ୍ତି ସେ ବିଷୟରେ ବର୍ଣ୍ଣନା କରାଯାଇଥିଲା ଆଜି ଦ୍ୱିତୀୟ ଦୃଶ୍ୟ ପଡ଼ିଲା ସମା କହୁଛି ବୋଉ ଆଉ କେତେବେଳେ ଖାଇବାକୁ ଦେବୁ ବୋଉ ମୋ ପେଟ ଜଳି ଯାଉଛି ବୋଉ ମୁଁ ଆଉ ଉଠିପାରୁନି ବାପା ତାଙ୍କ ମାଆକୁ କହୁଛନ୍ତି ଏଇ ଯେ ବୋଉ ଭାତ ରାନ୍ଧି ଦେଉଛି ବେଶ ବସି ଖାଏ ବୋଉ ଏବେ ଭାତ ରାନ୍ଧୁଛି ମୁଁ ବେଶ ବସିକିରି ଖାଏ ସନା କହୁଛି ବୋଉ ମୋ ପାଇଁ କଣ ଭାତ ରାନ୍ଧି ଦେଉଛୁ ବ୍ରାହ୍ମଣୀ କହୁଛନ୍ତି ହଁ ବାପା ଏଇ ଯେ ଓହ୍ଲାଇ ଦେଲି ମାନେ ଭାତ ହେଇଗଲାଣି ଗରମ ଅଛି ଥଣ୍ଡା ହେଇଯାଉ ତୋତେ କୋଳରେ ବସାଇ ଖୁଆଇ ଦେବି ରେ ସନା ତେଣୁ ବୋଉ କହୁଛନ୍ତି ଅଫିସ ନଧାରେ ବ୍ୟସ୍ତ ମନେ ଭାତ ଗରମ ଅଛି ଥଣ୍ଡା ହେଇଯାଉ ତୋତେ କୋଳରେ ବସାଇ ଖୁଆଇଦେ ସନା କହୁଛି ଏମିତି ତ ସବୁଦିନ କହୁଛୁ ହେଲେ କାହିଁ କିଛି ତ ଖାଇବାକୁ ଦେଉନୁ ସେଥିରେ ତୁ ସବୁଦିନ କହୁଛୁ ଖାଇବାକୁ ଦେବି ହେଲେ କିଛି ତ ଖାଇବାକୁ ଦେଉନୁ ବ୍ରାହ୍ମଣ କହିଲେ ଦେବି ରେ ବାପା ଦେବି ଶୈଳଧର ଆଜି ତୋ ବୋଉ ତୋତେ ଠକିବନି ନିଶ୍ଚୟ ଖୁଆଇ ଦେବିରେ ଧନ ମୁଁ ଆଜି ନିଶ୍ଚୟ ତୋତେ କରିବି ସେଠି ସେଇ ସମୟରେ ଗୋଟେ ଭିକାରୀ ଆସି ପହଞ୍ଚିଲେ ଓହୋ ଏଇ ତ ସେଇ ଘର ଏଇ ତ ସେଇ ଘର ବ୍ରାହ୍ମଣ ବସେଇ ଆଜ୍ଞା ଘରେ ନାହାନ୍ତି କି ସାଆନ୍ତାନି ମା ଡାକୁଛି ମୁଁ ମଲି ମୋର ପାଦ ଆଉ ଚଢ଼ିଲି ଏଇ ମା ବୋଉର ତୋର ମୋର ତଣ୍ଠି ଶୁଖି ଯାଉଛି ମୋର ହସା ହୋଇଯାଉଛି ତା ଅର୍ଥ ଭିକାରୀ ବହୁତ କଷ୍ଟ ହେଉଛି ସେ ଭୋକିଲା ଅଛି ସେ ଆସି ଖୋଜି ଖୋଜି ସେଇ ବ୍ରାହ୍ମଣ ଘରେ ପହଞ୍ଚିଛି ସେ ପଚାରୁଛି ସାଆନ୍ତାନି ମା ମୁଁ ମଲି ତାର ସେ କହିପାରୁଥିଲି ମୁଁ ମରିଗଲି ତା ଅର୍ଥ ମୋତେ ପ୍ରବଳ ଭୋଗ ସେ କହିଲି ମୁଁ ପାଦ ଆଉ ଆଗକୁ ଚାଲୁନି ମୋର ତଣ୍ଟି ଶୁଖିଯାଉଛି ମୋର ହସା ଉଡ଼ିଯାଉଛି ତା ଅର୍ଥ ମୁଁ ଆଉ ଉପଶୋଷ ସମ୍ଭାଳି ପାରୁନି କଷ୍ଟରେ କହୁଛି ଓ ବ୍ରାହ୍ମଣ କହିଲା କିଏ ବାବା କୋଉ ଆସିନ ବସ ବସ ମୁଁ ଏଇ ପାଣି ଦେଉଛି ହାତ ଘର କହିବ ଭିତରେ କହିଲା ହଁ ବାବୁ ପାଣି ଦିଅନ୍ତୁ କହିଲେ ପାଣି ଓ କଷ୍ଟ ମୋତେ ପ୍ରଥମେ କହିଲେ ପ୍ରଥମେ ସେ ଲୋକଟା କଣ ଭାବିବ ସେ ପରା ଆମର ଅତିଥି
ବ୍ରାହ୍ମଣୀ କହୁଛନ୍ତି ଚୁଲିକି ଯାହା ତୁମର ଅତିଥି, ମୁଁ ଆଜି କାହାକୁ ଦେବିନି କିଛି, ଏଇ ରନ୍ଧା ଭାତ ମୁଁ କହିଲେ ପୁଅ ଖାଉ, ତାପରେ ଯାହା କିଛି ତାଙ୍କ ପୁଅ ଖାଇନି ବୋଲି ଦେଲେ ଦେଖିଲେ ମୁଁ ତୁ ଭାତ ଭଟା ଖାଇ କହିଲେ, ମାନେ ପ୍ରଥମରେ ଲେଖି ଦେଉଛି, କହିଲେ ମୁଁ ପୁଅ ଖାଉ, ପ୍ରଥମରୁ ମୁଁ ପୁଅ ଖାଉ, ତାପରେ ଯାହା କିଛି ଯାହା ମୋ ବଳିବ ମୁଁ ଦେବି। ବ୍ରାହ୍ମଣ କହିଲେ ଆସ ଆସ ସମାଜ ଦେଖିବ ତମର ଅତିଥିର ଅବସ୍ଥା। ବ୍ରାହ୍ମଣ କହିଲା ଏ ମା ଆଉ ଦେଖିପାରୁନି ମୋ ମୁଣ୍ଡ କଣ କହିଯାଉଛି, କି କାଙ୍ଗାଳିଆ ହୋଇଛି ସେ ଲୋକଟା, କାଙ୍ଗାଳିଆ କହିଲେ ଦୁର୍ବଳ ହେଲେ କି ଦୁର୍ବଳ ହେଇଯାଇଛି ସେ ଲୋକଟା, ଭିତରେ କହୁଛି ସାଆନ୍ତା ମା କଣ ଏ ବୁଝିଲା ପଢ଼ାପଢ଼ା ହିଁ କିଛି ମିଳିବନି। ବ୍ରାହ୍ମଣ କହୁଛି ରହ ବାବା ରୁହ ଆଣି ଦେଉଛି, ଭିତରେ କହୁଛି ଭଗବାନ ତୁମର ଭଡ଼ତି କରନ୍ତୁ ଠାକୁରାଣୀ ମା, ଭଗବାନ ତୁମର ମଙ୍ଗଳ କରନ୍ତୁ, ଧନ ଜନ ଗୋପ ଲକ୍ଷ୍ମୀରେ ତମ ଘର ପୂଜୁଛୁ, ତାଙ୍କ ଆଶୀର୍ବାଦ କରୁଛନ୍ତି, ଧନ ଜନ ଗୋପ ଲକ୍ଷ୍ମୀ ସବୁଥିରେ ତୁମ ଘର ପରିପୂର୍ଣ୍ଣ ହେଇଯାଉ। ବ୍ରାହ୍ମଣ କହିଲା କଣ ସବୁ ତକ ଦେଉଛ ସୁନାମ? ବ୍ରାହ୍ମଣ କହୁଛି ସୁନା ପାଇଁ ଅର୍ଥ ରଖିଛି, ବାକି ଅର୍ଥ ତ ଅତିଥିଙ୍କୁ ଦେଇଛି, ମାନେ ଅଧା ମୁଁ ସୁନା ପାଇଁ ରଖିଛି ଅଧା ଅତିଥିଙ୍କୁ ଦେଇଛି, ପତ୍ରରେ ଖାଇବାର ସର୍ବ। ଭାରି ଭୋକ ହେଉଥିଲା ଠାକୁରାଣୀ ମା, ପିଣ୍ଡରୁ ପ୍ରାଣ ବାହାରି ଯାଉଥିଲା, ତା ଅର୍ଥ ସେ ବହୁତ କ୍ଷୁଧାର୍ଥ ଥିଲେ, ଏତକ ତ କୋଉ କଣକୁ ପାଇଲାନି ମା, ଆଉ ମୋତେ ଦିଅନ୍ତୁ କି, ଯେତିକି ଦେଇଥିଲ କିଛି ମୋର ପେଟ ଖୋଲିଲାନି, ଆଉ ଗୋଟେ ଦିଅନ୍ତେ କି, କହିବ ଶୁଣିବଟି କଣ କରିବି, ଭଗବାନ ଶକ୍ତି ଦିଅ। ବ୍ରାହ୍ମଣ କହୁଛନ୍ତି ଏ କି ପରୀକ୍ଷା କରୁଛ ପ୍ରଭୁ, ଦିଅ ସେ କନାକୁ ଦେଇଦିଅ। ଓହୋ ବୋ ଭାତ ଦେବୁ ବୋଲି କହିଥିଲୁ ପୁରା ଡେରି ହେଲାଣି, କାହିଁକି ଶୁଣୁନୁ ବୋ? ବ୍ରାହ୍ମଣ କହିଲା ଶୁଣିଛି ବାପା ଶୁଣିଛି, ଭାତ ହେଇନି ଯେ ପୁଅ ଗରମ ଅଛି ତମେ ଖୋଲ। ବ୍ରାହ୍ମଣ କହିଲା ତୁମେ କାନ୍ଦୁଛ ସୁନାବୁ? ବ୍ରାହ୍ମଣୀ କାନ୍ଦିଲାନି କହୁଛ, ଦେଖୁନ ପିଲାଟା କେମିତି ବିକଳରେ ବାଉଳି ଚାଉଳି ଦେଉଛି, ବାଉଳି ଚାଉଳି ଦେଉଛି ମାନେ ସେ କଣ ନାଇଁ କଣ ବକୁଛି, ଭିତରେ କହିଲା ସାନ୍ତାନି ମା ଆଉ ଭାତ ମୋତେ ଦବ ପୁରା ନଈରେ ଯିବି, ହେଲେ ମୋତେ ଆଉ ଗୋଟେ ଭାତ ଦବ ପା ନଈରେ ମୁଁ ପଳେଇବି, କେତେ ଆଉ ଅନେଇବି ମା? ବ୍ରାହ୍ମଣୀ କହୁଛି ଦଉଛି ବାବା ଦଉଛି। ସନା କହିଲା ବୋଉ ବୋଉ ମୋ ଭାତ ଦବୁ ପରା, ସନା ବି ମାଗୁଛି ଭାତ, ଭିକାରୀ ବି ମାଗୁଛି ଭାତ, ସେ କଣ କରିବି? ଭିକାରୀ କହିଲା ସାଆନ୍ତାନି ମା ବସି ରହିବି ଯେ। ବ୍ରାହ୍ମଣୀ କହିଲା ଏଇ ବାବା ଖାଇଦିଅନ୍ତୁ ଖାଇବା ସତ, ଭିକାରୀ କହିଲା ମା ତୁମେ ସାକ୍ଷାତ ଲକ୍ଷ୍ମୀ ମା, ତୁମର ଏ ହାତ ପରସା ହାତ ଭଗବାନଙ୍କର ଭୋଗ ଭଳି ଲାଗୁଛି ଠାକୁରାଣୀ ମା, ଏତେ ଆନନ୍ଦରେ ସେ ଖାଇଲା ଯେ କହିଲା ଇଏ ଠାକୁରାଣୀଙ୍କର ହାତ ପରସା ପରି ଲାଗୁଛି। ସମୟ କହିଲା ବୋଉ ବୋଉ ଆହ ଆହ ମୋତେ କେମିତି ଲାଗୁଛି, ମୋର ପାଟି ଶୁଖିଯାଉଛି, ପେଟ କେମିତି ଟାଣି ହେଉଛି, ଭୋକରେ ସୁନା ଆଉ କରୁଛି ତାକୁ ବି ପ୍ରବଳ ଭୋଗ କରୁଛି, ତା ପେଟ କ'ଣ ନେଇଯାଉଛି? ବ୍ରାହ୍ମଣୀ ଚାପା ଗଲା ଭିଡ଼ କଣ କରେ କହିଲା ସୁନାରେ ମୋର ବଣ୍ଠିତ ନ ବାପା ତୁ ଭାତ ଖାଇବୁ, ବାପା ରୁହ ରୁହ କାନ୍ଦିଲା, ଭିକାରୀ କହିଲା ବେଶ ତୃପ୍ତି ଲାଗିଲା ବାବୁ ଠାକୁରାଣୀ ମା, ଈଶ୍ୱର ତୁମର ଭଲ କରନ୍ତୁ, ତୁମର ବଡ଼ତି ଉପରେ ବଡ଼ତି ହେଉ, ତାହେଲେ ତୁମର ଉତ୍ତରୋତ୍ତର ଉନ୍ନତି ହେଉ। ସୁନା କହିଲା ବ୍ରାହ୍ମଣ କହିଲା ପୁଅରେ ଧନରେ ମୋର ତୁ ନ ମରି କିଆ ରହିଛି, କହିଲେ କାହିଁ ମୁଁ ନ ମରି ରହିଯାଇଛି। ତାପରେ ଆସିଲା ତୃତୀୟ ଦୃଶ୍ୟ, ବ୍ରାହ୍ମଣ କହୁଛି ସମାଗ ଆସ ଆସ ଦେଖିବ ନେଉଳଟି। ବ୍ରାହ୍ମଣୀ କହୁଛି ବା ସତେତ ଅତିଥିଙ୍କର ଅଇଁଟା ପତ୍ର ଚାଲିଛି, କହିଲା ସତରେ ନେଉଳ ଦେଖିବା ପାଇଁ ବ୍ରାହ୍ମଣ ଡାକିଲେ ବ୍ରାହ୍ମଣୀ କି, ବ୍ରାହ୍ମଣୀ କହିଲା ସତରେ ଅଇଁଠା ପତ୍ର ଚାଲିଛି ନେଉଳଟି। ବ୍ରାହ୍ମଣ କହିଲା କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲାଣି, ନେଉଳ କଣ ସୁନା ହେଇଗଲା? ବ୍ରାହ୍ମଣୀ କହିଲା ଅତିଥିଙ୍କର ଅଇଁଠା ଭାତ ନେଇ ପୁଅକୁ ଖୁଆଇ ଦେଲେ କେମିତି ହୁଅନ୍ତା? ବ୍ରାହ୍ମଣ କହିଲା ଆସ ଅତିଥି ବାବାଙ୍କ ପତ୍ରରୁ ଭାତ ସାଉଟି ଖାଇଲା, କହିଲା ଆସ
ଉଠି ଯାହା ମୁଁ ଖାଇଦେବି ଯାହା ଛାଡ଼ିଦେଇ ଯାଇଛି ତାକୁ ଉଠେଇକି ସାଉଣ୍ଡ କରି ଖାଇବା। ବ୍ରାହ୍ମଣ କହିଲା ନେଉଳଟି ପଳେଇ ଗଲା ଯେ। ବ୍ରାହ୍ମଣ କହିଲା ସୁନା ସୁନାରେ କୁହ ଏଇ ନେ ବାପା ଭାତ ଖାଇବେ ବହୁତ କଷ୍ଟ। ବ୍ରାହ୍ମଣ କହିଲା ଗିରି ଯେ ବାପା ଏଇ ପାଣି ମତରେ ଦଉଛି ବୋଉ ଆଉ ଖାଇବେନି ମୋତେ ତ ଖୁବ ଖୁଆଇଲୁଣି। ବ୍ରାହ୍ମଣ କହିଲା ମୁଁ ତତେ କେବେ ଖାଇବାକୁ ଦେଇଥିଲେ ଅତିଥିଙ୍କର ଅଇଁଠା ଭାତ ଟିକେ ପାଟିରେ ପକେଇ ଦେଲି ସିନା। ବ୍ରାହ୍ମଣ କହୁଛି ଦେଖିଲ ସନା ମୁଁ ସନା କେମିତି ପେଟ ଖାଇଲା ଭଳି ଉଠିଲେ ଭଳି ଉଠି ବସି ଉଠିଲାରେ କହିଲା ତମେ ଦେଖ ସନା ବୋଉ ଅତିଥିଙ୍କର ଅଇଁଠା ପତ୍ରରେ ପଡ଼ିଥିବା ଖାଦ୍ୟକୁ ଖାଇଦେଲା ଅଳ୍ପ ଟିକେ କିନ୍ତୁ ତାକୁ ପେଟ ପୁରିଗଲା ଭଳିଆ ଲାଗିଲା ସେ କେମିତି ସତରେ ଖାଇକି ଉଠିଲା ବସିଲା ଭଳି ଲାଗିଲାଣି। ବ୍ରାହ୍ମଣ କହୁଛି ସତେ ତ ପୋକରେ ପିଲାଟି କାଉଳି ଭଳି ହଉଥିଲା ଆଉ ଏବେ ସେଇ ଭିକାରୀ ମୋଦି ସନାବୁ ସେ ଦେବତା ଆମକୁ ପରମ ଥିଲେ ଆମକୁ ପରୀକ୍ଷା କରୁଥିଲେ ସେ ଭିକାରୀ ନଥିଲେ ସେଥିରେ ଠାକୁର ସେ ଆମକୁ ପରୀକ୍ଷା କରୁଥିଲେ ଚାଲନ୍ତୁ ତାଙ୍କର ଦର୍ଶନ କରିବା। କୁଆଡ଼େ ଗଲେ ସେ ଅତିଥି ଭିକାରୀ ବାବା ଓ ବାବା ଆପଣ କୁଆଡ଼େ ଗଲେ ଭିକାରୀ ବାବା ସରିଲା ଆସନ୍ତା ଥରକୁ ପଢ଼ିବା ଚତୁର୍ଥ ଦୃଶ୍ୟ କେତେଟା ପ୍ରଶ୍ନ ରହୁଛି ଲେଖିନିଅ। ବ୍ରାହ୍ମଣୀ କଣ କହି କହି କାନ୍ଦି ପକା ଏଇ ପାଞ୍ଚଟି ପ୍ରଶ୍ନ ରୋଲ କରିଦେଲି।